ନମସ୍କାର। ମୋର ଏଇ ପ୍ରଥମ ନିଜସ୍ୱ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାକି ମୁଁ ପୂର୍ବରୁ ଡିକ୍ଲେୟାର କରିଥିଲି ଯେ ଆମର ଟପିକ୍ ହେବ ସୋସିଆଲ ମିଡ଼ିଆ, ସମ୍ପର୍କ ଆଉ ରାଜନୀତି। ୟାର ଉପରେ ଆମେ ଟିକେ ଆଲୋଚନା କରିବା। ଟପିକ୍ ନିଶ୍ଚିନ୍ତ ଟିକେ କ୍ରିଟିକାଲ, କିନ୍ତୁ ଟିକେ ସମୟ ମଧ୍ୟ ନେବ। ତେଣୁକରି ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବେ, କାହିଁକିନା ଏଇଟା ଟିକେ ସମୟ ନେବ। ଜିନିଷଟା ଟିକେ କ୍ରିଟିକାଲ ଟପିକ୍, ସାହସ କରି କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଦେଖିବେ। ଚାଲନ୍ତୁ ଆରମ୍ଭ। ପ୍ରଥମେ ଆରମ୍ଭ କ'ଣ? ସମ୍ପର୍କ ନା ରାଜନୀତି ନା ସୋସିଆଲ ମିଡ଼ିଆ? ଏଇଟା ହେଉଛି ଆମର ପ୍ରଥମ ଆଲୋଚନାର ବିଷୟ। ଆମେ ଏଇଟିକୁ ପାର୍ଟ ପାର୍ଟ ୱାଇଜ୍ ଆମେ ନେବା, କାହିଁକିନା ଟପିକ୍ ବହୁତ ବଡ଼, ଭାଷ୍ଟ ଟପିକ୍। ଆଜିକା ସମୟକୁ ଯଦି ଆମେ ଅନୁଧ୍ୟାନ କରିବା, ପାରମ୍ପରିକ ରାଜନୀତି ବା ପାରମ୍ପରିକ ସମୟକୁ, ତାହେଲେ ଏଇଟା ନିଶ୍ଚିନ୍ତ ଗୋଟେ ଟପିକ୍, କ୍ରିଟିକାଲ ଟପିକ୍। ତେଣୁକରି ଆମେ ଟିକେ ସମୟ ନେବା। ତ ନିଶ୍ଚିନ୍ତ ଭାବରେ ପ୍ରଥମେ ହେଉଛି ସମ୍ପର୍କ, ତାପରେ ହେଉଛି ରାଜନୀତି ବା ସୋସିଆଲ ମିଡ଼ିଆ ରାଜନୀତି ତାପରେ ଆସିବ। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ସମ୍ପର୍କ ଉପରେ ଏ ରାଜନୀତି ପୁରା ଭାରି ପଡ଼ିଗଲାଣି, ବିଶେଷ କରି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆ ଏଥିପାଇଁ କହୁଛି, ଫିଲ୍ଡ ଉପରେ ପ୍ରାୟ 5 ବର୍ଷରେ ଥରେ କି ଇଲେକ୍ସନ୍ ଆସିଲେ ମାସେ 2 ମାସ ଗହଳି ଚଳି ଲାଗେ, ରାଜନୈତିକ ଉଷ୍ମତା ରହେ ମାସେ 2 ମାସ, 6 ମାସ। କିନ୍ତୁ ସୋସିଆଲ ମିଡ଼ିଆରେ ସବୁବେଳେ ରହେ, 5 ବର୍ଷ ଯାକ ସରେନି। ସେଇଥିପାଇଁ ତା'ର ପ୍ରଭାବ ଅଧିକା ପଡ଼ୁଛି ଏବଂ ଅନେକ ପ୍ରାୟ ସବୁ ରାଜନୈତିକ ଦଳ ବର୍ତ୍ତମାନ ସୋସିଆଲ ମିଡ଼ିଆ ଉପରେ ନିର୍ଭରଶୀଳ ଏବଂ ତାଙ୍କର ସୋସିଆଲ ମିଡ଼ିଆ ଆର୍ମି କରିଛନ୍ତି। ପ୍ରତ୍ୟେକ ଦଳର ଅଛି, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଆମ୍ ଆଦମୀ ହେଉ କିମ୍ବା ବାମପନ୍ଥୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ନିଜ ନିଜର ଗୋଟେ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜର ନିଜର ଗ୍ରୁପ୍ ଚଲେଇଛନ୍ତି ବା ନିଜର ନିଜର ସମର୍ଥକମାନଙ୍କୁ ନେଇକରି ବିଭିନ୍ନ ପେଜ୍ ବା ୱେବ୍ ଚ୍ୟାନେଲ୍ ଏଇସବୁ ଚାଲିଛି। ସୋସିଆଲ ମିଡ଼ିଆ କହିବାକୁ ଗଲେ ଅନେକ ଗୁଣରେ ଭଲ, ଏଥିପାଇଁ ପଲିଟିକାଲ ଦୃଷ୍ଟିରୁ ବି ଭଲ। ଏହାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ସରକାରୀ ଦଳ ହେଲେ ସରକାରୀ କାର୍ଯ୍ୟକ୍ରମକୁ ପହଞ୍ଚାଇବ, ବିରୋଧୀ ଦଳ ହେଲେ ତାଙ୍କର ବିଭିନ୍ନ ବିରୋଧାତ୍ମକ ଯେଉଁ ଆଚରଣ ସିଏ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରକାଶ କରୁଛନ୍ତି, ଯାହାକି ଆମର ସୁସ୍ଥ ଗଣତନ୍ତ୍ରରେ ନିହାତି ଦରକାର। କିଛି ଅସୁବିଧା ନାହିଁ। ଏଇଠି ଆପଣ ପଚାରିପାରିବେ, ଯଦି କିଛି ଅସୁବିଧା ନାହିଁ ତାହେଲେ ଏଥିରେ ଚିନ୍ତାର ବିଷୟ କ'ଣ ଅଛି? ନିଶ୍ଚିନ୍ତ ପଚାରିପାରିବେ ଚିନ୍ତାର ବିଷୟ କ'ଣ ଅଛି, ଏବଂ ବହୁତ ଚିନ୍ତାର ବିଷୟ ଅଛି। କାହିଁକି ମୁଁ ଆପଣଙ୍କୁ, ଆମେମାନେ ସମସ୍ତେ ଯେତେବେଳେ ଭୋଟ୍ ଦେବାର ଅଧିକାର ପାଉ ବା ଗୋଟେ ମ୍ୟାଚୁରିଟି ଆସେ, ମ୍ୟାଚୁରିଟି କେଉଁ କ୍ଷେତ୍ରରେ? ଯେତେବେଳେ ସାମ୍ବିଧାନିକ କ୍ଷେତ୍ରରେ, ସେତେବେଳେ କୌଣସି ନା କୌଣସି ଦଳକୁ ସମର୍ଥନ କରୁ, ନେତାଙ୍କୁ ସମର୍ଥନ କରୁ, ତାଙ୍କର କାର୍ଯ୍ୟକ୍ରମ ଦେଖି ହେଉ ବା ତାଙ୍କ ପ୍ରତି ସ୍ୱତନ୍ତ୍ର ତାଙ୍କ ବ୍ୟକ୍ତିତ୍ୱରେ ଅନୁପରିଣତ ହୋଇ ହେଉ ବା ଯେକୌଣସି ବାବଦରେ ଆମେ କାହାକୁ ନା କାହାକୁ ସମର୍ଥନ କରୁ। ତେଣୁକରି ସମର୍ଥନ କରିବାଟା ବି ଭୁଲ ନୁହେଁ, ସମର୍ଥନ କରିବା ଉଚିତ। କାହାକୁ କିଏ ଭଲ ଲାଗିଲା ସେଥିରେ ଅସୁବିଧା ନାହିଁ, ସମସ୍ତେ ନିଜ ନିଜର ମତ ପରିପ୍ରକାଶ କରିପାରିବେ। ବିଶେଷ କରି ସୋସିଆଲ ମିଡ଼ିଆ ହେଇଛି ସେଇଥିପାଇଁ, ନିଜ ନିଜର ଭାବାବେଗଟାକୁ ଆମେ ପ୍ରକାଶ କରିପାରିବା। ତେଣୁ ଭାବାବେଗ ପ୍ରକାଶ କରିବାରେ ଅସୁବିଧା ନାହିଁ। ଅସୁବିଧା ହେଉଛି ଆମେ ଯେତେବେଳେ ଜଣକୁ ହାର୍ଡ଼କୋର୍ ସମର୍ଥନ କରୁଛେ ବା ଜଣେ ତୃତୀୟ ଲୋକକୁ ସମର୍ଥନ କରୁଛେ, ଯେକୌଣସି ଦଳର ହେଉ ବା ଯେକୌଣସି ନେତୃତ୍ୱ ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେତେବେଳେ ଆମେ ଏତେ ମଜି ଯାଉଛେ ଯେ ଆମେ ଆମ ପଡ଼ୋଶୀ ସହିତ ବି ଶତ୍ରୁତା କରି ବସୁଛେ। ଏତେ ଇନଭଲଭମେଣ୍ଟ ହେଇଯାଉଛି ଯେଉଁଟାକି କ୍ଷତିକାରକ। ବର୍ତ୍ତମାନ ତ ପଡ଼ୋଶୀ ବି ନୁହେଁ, ଘର ଭିତରେ ବି ଚାଲିଛି ମାନେ ମତାନ୍ତର ମନାନ୍ତର ଏଇସବୁ ବିଷୟକୁ ନେଇ, ଯେଉଁଟା ନିଶ୍ଚିନ୍ତ ଭାବରେ ଚିନ୍ତା ବଢ଼ଉଛି ଏବଂ ଆଗକୁ ଆହୁରି ଚିନ୍ତା ବଢ଼େଇବ ମଧ୍ୟ। ନେତା ନେତାଙ୍କ ଜାଗାରେ ଠିକ୍ ଅଛନ୍ତି, ଦଳ ଦଳ ଜାଗାରେ ବି ଠିକ୍ ଅଛନ୍ତି, ବିଭିନ୍ନ ଦଳ ନିଜ ନିଜ ସ୍ଥାନରେ ବି ଠିକ୍ ଅଛନ୍ତି। ଆଉ ଆମେ ସାଧାରଣ ଲୋକ ସବୁବେଳେ କହୁ ଯେ ଭାଇ ଉପରେ ଉପରେ ନେତା ନେତା ତାଙ୍କର କୁଣ୍ଢାକୁଣ୍ଢି ହେବେ, କିନ୍ତୁ ଆମେ ତଳେ ବାଡ଼ିଆ ବାଡ଼ି। ଏ କଥା ଆମେ ସମସ୍ତେ କହୁ, ଆପଣ ବି ଦିନେ ନା ଦିନେ କହିଥିବେ କି ଅନ୍ୟକୁ ବି ବୁଝାଉଥିବେ। କିନ୍ତୁ ଏତେ କଥା ନିଜେ ଜାଣି, ନିଜେ ବୁଝେଇ ତାପରେ ବି ଆମେ ନିଜ ନିଜ ଭିତରେ ମାଡ଼ଗୋଳ ହଉ। ହାତାହାତି କଥା କହୁନି, ହାତାହାତି କଥା ତ ହୁଏ ଅନେକ ସମୟରେ, ଆମେ ଦେଖିଛେ ଇଲେକ୍ସନ୍ ସମୟରେ ହୁଏ। ଇଲେକ୍ସନ୍ 2 ମାସ 2 ମାସ 3 ମାସ 6 ମାସ ପୂର୍ବରୁ ଯେତେବେଳେ ରାଜନୈତିକ ଉଷ୍ମତା ଥାଏ, ସେତେବେଳେ ହାତାହାତି ଗାଁ ଗାଁ ଭିତରେ ଗଣ୍ଡଗୋଳ ହୁଏ। କିନ୍ତୁ ଏବେ ଯେଉଁ ଗଣ୍ଡଗୋଳ ହେଉଛି ସେଇଟା ସୋସିଆଲ ମିଡ଼ିଆରେ ପ୍ରତିଦିନ, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ହେଉଛି। ଆମେ ପୁଣି ଲଢ଼ୁଛେ କାହା ସାଙ୍ଗରେ? ନିଜ ଭାଇ ବନ୍ଧୁ, ନିଜ ଗାଁ ପିଲା, ନିଜର ବନ୍ଧୁବାନ୍ଧବ, ନିଜ ପଡ଼ୋଶୀ, ଯେଉଁମାନେ କି ସୁଖରେ ଦୁଃଖରେ ଆମ ପାଖରେ ଠିଆ ହେଇପାରିବେ, ଆମେ ସେଇମାନଙ୍କ ସାଙ୍ଗରେ ଲଢ଼ୁଛେ। ତା ମାନେ ନୁହେଁ ଯେ ଆମେ ଯାହାକୁ ଯାହାଙ୍କ ଦ୍ୱାରା ଅନୁପ୍ରାଣିତ ବା ଯାହାକୁ ଆଦର୍ଶ ବୋଲି ଭାବିଛେ ବା ଯାହାକୁ ଅନୁସରଣ କରୁଛେ, ସେ ଆମର ଭଲରେ ମନରେ ସୁଖରେ ଦୁଃଖରେ ନାହାନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣଙ୍କର ଯେତେବେଳେ ହଠାତ୍ କୌଣସି ଭଲ ମନ୍ଦ ସୁବିଧା ଅସୁବିଧା ହୁଏ, ସେତେବେଳେ ଆପଣଙ୍କ ନିଜ ଲୋକ ପ୍ରଥମେ ଠିଆ ହୁଅନ୍ତି ଆପଣଙ୍କ ପାଖରେ। ଆଉ ଆମେ ଆଜିକାଲି ଏଇ ଛୋଟିଆ ଜିନିଷଟାକୁ ଭୁଲି ଭୁଲି ଯାଉଛେ। ଏଇଟା ଆଜ୍ଞା ମୁଁ କୌଣସି ମାନେ ବହି ପଢ଼ିକିରି ବା ମାନେ କାହାଠୁ ଶୁଣିକିରି କହୁନି, ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି। ଗୋଟିଏ କଥା ବାରମ୍ବାର ବିଚଳିତ ଲାଗେ ଯେ ସୋସିଆଲ ମିଡ଼ିଆରେ ଏତେ ସେନ୍ସିବଲ୍ କଥା କହୁଥିବା ଭାଇମାନେ ବା ଯେଉଁମାନେ ଆମର ସମ୍ପର୍କରେ ଅଛନ୍ତି, ସେମାନେ ଯେତେବେଳେ ପ୍ରାକ୍ଟିକାଲ ଫିଲ୍ଡରେ ସେଇ ସୋସିଆଲ ମିଡ଼ିଆରେ ଏଇ ସାମାନ୍ୟ ରାଜନୀତିକୁ ନେଇ ଏସବୁ ଘମାଘଟ ଯୁଦ୍ଧ ଚଲାନ୍ତି, ସେତେବେଳେ ଚିନ୍ତା କରିବାକୁ ବାଧ୍ୟ ହୁଏ ମଣିଷ। ତାହେଲେ ଆମେ ଶିକ୍ଷା କାହାକୁ କ'ଣ ଦେଉଛେ? ଏ ଆରମ୍ଭ ହେଉଛି, ଏ ଆରମ୍ଭ ବହୁତ ଭୟଙ୍କର। ସେଇଥିରୁ ଆପଣ ଅନୁମାନ କରିବେ ଯେ ଭବିଷ୍ୟତ କେମିତି ଭୟଙ୍କର ହେଇପାରେ ଯଦି ଆମେମାନେ ଆଜିଠାରୁ ଟିକେ ସଚେତନ ନ ହେବା ବା ଟିକେ ସତର୍କ ନ ହେବା ଏବଂ ସମ୍ପର୍କର ମୂଲ୍ୟ ନ ବୁଝିବା। ଏଇ ଯେଉଁ କଥା କହୁଛି ଆ ଦେହରେ ମୁଁ ନିଜକୁ ବି କୋରିଲେଟ୍ କରୁଛି। ହୁଏତ ଅତୀତରେ ମୋ ଦ୍ୱାରା ବି କିଛି ଭୁଲ ଭଟକା ହେଇଥାଇପାରେ, କିନ୍ତୁ ମଣିଷ ଯଦି ବି ଭୁଲ ହେଇଛି ତାକୁ ଯଦି ସଂଶୋଧନ କରିପାରିଲା, ତାହେଲେ ଆଗକୁ ହୁଏତ ଭବିଷ୍ୟତ ସୁନ୍ଦର ହେଇପାରିବ। ତେଣୁକରି ବର୍ତ୍ତମାନ ବି ସମୟ ଅଛି, ଆମେମାନେ ଆରୋପ ପ୍ରତ୍ୟାରୋପ ଛାଡ଼ି ସୋସିଆଲ ମିଡ଼ିଆରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବା। କାରଣ ସୋସିଆଲ ମିଡ଼ିଆ ସୁଦୂର ପ୍ରସାରୀ। ମୁଁ ବାରମ୍ବାର ଗୋଟେ କଥା ଆରମ୍ଭରୁ କହେ, ବିଭିନ୍ନ ସମୟରେ ପୋଷ୍ଟର ମଧ୍ୟ କରିକିରି ବିଭିନ୍ନ ଗ୍ରୁପରେ ପକାଇଛି। ସୋସିଆଲ ମିଡ଼ିଆରେ ଆପଣଙ୍କର ଭାଷା ହେଉଛି ଆପଣଙ୍କର ପରିଚୟ। ଆପଣ ଯାହା କହୁଛନ୍ତି, ଯେଉଁଭଳି ଭାଷା ୟୁଜ୍ କରୁଛନ୍ତି, ସିଏ ହିଁ ଆପଣଙ୍କ ପରିଚୟ। ଆପଣ କେତେ ଭଦ୍ର, କେତେ ନମ୍ର ବା ଆପଣଙ୍କର ବ୍ୟକ୍ତିତ୍ୱ କେତେ ଶାଣିତ, ତାହା ଜଣେ ବିଜ୍ଞ ଲୋକ ଆପଣଙ୍କ ଭାଷା ଦେଖିକିରି ବୁଝିପାରିବ। ଏଇଟା ଆଉ ଥରେ ଆପଣମାନେ ମନେ ରଖନ୍ତୁ। ବିରୋଧ ବିରୋଧ ଜାଗାରେ ଠିକ୍ ଅଛି ବା ସମର୍ଥନ ସମର୍ଥନ ଜାଗାରେ ବି ଠିକ୍ ଅଛି, ଆମେ ମନା କରୁନୁ। ସବୁଥିରେ ଶାଳୀନତା ରହିବା ଦରକାର। ତର୍କ କରନ୍ତୁ, ତର୍ଜମା କରନ୍ତୁ। ସୋସିଆଲ ମିଡ଼ିଆ ହେଇଛି ସେଇଥିପାଇଁ, ତର୍କ, ତର୍ଜମା, ବିଶ୍ଳେଷଣ ଯେକୌଣସି ଘଟଣାର, ଏଇଥିପାଇଁ ସୋସିଆଲ ମିଡ଼ିଆ ହେଇଛି। ତାପରେ ବି ଆମେ ୟାକୁ ସଠିକ୍ ଭାବରେ ବ୍ୟବହାର କରିବା। ଆମର ମାନେ ଗୋଟେ ଭ୍ରାନ୍ତ ଧାରଣା ଆମର ଲୋକମାନଙ୍କ ଭିତରେ ବା ସୋସିଆଲ ମିଡ଼ିଆ ୟୁଜର୍ମାନଙ୍କ ଭିତରେ ପଶିଯାଇଛି ଯେ ଆମେ ଯୁକ୍ତିତର୍କ କରିବା, ଗାଳି ଗୁଲଜ କରିବା, ୟା ଦ୍ୱାରା ଆମକୁ ବହୁତ ଲୋକ ଚିହ୍ନିବେ ବା ଜାଣିବେ। ନିଶ୍ଚିନ୍ତ ମାନେ ନେଗେଟିଭ୍ ଜିନିଷ ସୁଦୂର ପ୍ରସାରୀ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଗୋଟେ ଜେନୁଇନ୍ ଆଇଡ଼ିକୁ ଯେତିକି ଲୋକ ଚିହ୍ନି ନାହାନ୍ତି, ଗୋଟେ ଫେକ୍ ଆଇଡ଼ିକୁ ସେତିକି ଲୋକ ଚିହ୍ନିଛନ୍ତି। ଯେଉଁ ଫେକ୍ ଆଇଡ଼ିର କି ନିଜର ମୁହଁ ନାହିଁ, ତାକୁ କିନ୍ତୁ ବହୁତ ଲୋକ ଚିହ୍ନିଛନ୍ତି। ଆଉ ଜେନୁଇନ୍ ଲୋକ ବି ଯିଏ ଗାଳି ଗୁଲଜ କରିପାରୁଛି, ତାକୁ ବି ବହୁତ ଲୋକ ଚିହ୍ନୁଛନ୍ତି। କିନ୍ତୁ ଭଲ ସବୁବେଳେ ଭଲ। ଆପଣ ଯଦି ଭଦ୍ର ମାର୍ଜିତ ବ୍ୟବହାର କଲେ, ତାହେଲେ ଆପଣଙ୍କ ସେ ବାବଦରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଖରାପ କରି କାହିଁ ନା କରିବେ? ଭଲଟା ତ ଅସମ୍ଭବ ନୁହେଁ ନା କାହା ଦ୍ୱାରା। ଭଲ ଭାଷା, ଶାଳୀନ ଭାଷା ବ୍ୟବହାର, ଏଇଟା ତ ଅସମ୍ଭବ ନୁହେଁ। ଜଣକୁ ଦ୍ୱିପଦ ଭାଷା ଲଗେଇକରି ବୁଝେଇବା ଯେ ମାନେ ନିୟମ କାନୁନ ପାଲଟି ଯାଇଛି ବା ୟା ଦ୍ୱାରା ଆପଣଙ୍କର ପପୁଲାରିଟି ମିଳୁଛି, ସେଇଟା ଆପଣ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଆପଣ ଭଲରେ ବୁଝାନ୍ତୁ, ଭଦ୍ରାମିରେ ବୁଝାନ୍ତୁ। ଆକ୍ଷେପ କରିବା ମଧ୍ୟ ସ୍ୱାଗତ ଯୋଗ୍ୟ, କିନ୍ତୁ ସେ ଆକ୍ଷେପର ବି ଗୋଟେ ଶାଳୀନତା ରହିବା ଦରକାର। ଆମେମାନେ ଯେତେବେଳେ କାହାକୁ ଆକ୍ଷେପ କରୁଛୁ ସୋସିଆଲ ମିଡ଼ିଆରେ, ଆମେ ଭୁଲି ଯାଉଛେ ଯେ ଯାହାକୁ ଆକ୍ଷେପ କରୁଛେ ସେ ଆମରି ନିଜ ଲୋକଟିଏ। ଆମେ ବାରମ୍ବାର ବାରମ୍ବାର ଜଣକୁ ଯଦି ଆକ୍ଷେପ କରୁଛେ, ତା ଦ୍ୱାରା କ'ଣ ହେଉଛି? ତା ମନ ଭିତରେ ଟିକେ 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 କରି ଗୁଡ଼ାଏ ଆକ୍ରୋଶ ଆମ ବିରୁଦ୍ଧରେ ପଞ୍ଜୀଭୂତ ହେଉଛି, ଯାହାକି ଭବିଷ୍ୟତରେ ଆମ ପାଇଁ ନିଶ୍ଚୟ ବିପଦ। ବିପଦ ନୁହେଁ ଯେ ସେ ଆମର କ'ଣ କରି ପକାଇବ, କିନ୍ତୁ ଆମ ସମ୍ପର୍କ ଉପରେ ବିପଦ। ତେଣୁକରି ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ। ଆକ୍ଷେପ ଚାଲୁ, କିନ୍ତୁ ତା ଦେହରେ ବି ଶାଳୀନତା ରହୁ। ଗୋଟିଏ କଥା ବାରମ୍ବାର କହୁଛି, ଆମେ ସାମାଜିକ ପ୍ରାଣୀ। ସାମାଜିକ ଗଣମାଧ୍ୟମକୁ ଯେତେବେଳେ ୟୁଜ୍ କରୁଛେ, ଶାଳୀନତା ଉପରେ ଟିକେ ଗୁରୁତ୍ୱ ଦେବା। ତ ଏଇଟା ମୋର ପ୍ରଥମ ଭିଡ଼ିଓ ଥିଲା, ନିଜେ ବହୁତ ନର୍ଭସ୍ ବି ଅଛି। ତେଣୁକରି ଆଗରୁ ଅବଶ୍ୟ ଫେସବୁକ୍ରେ ବହୁତ ଲାଇଭ୍ କରିଛି, କିନ୍ତୁ ଏଇଟା ଟିକେ ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ। ତେଣୁକରି ହୋପ୍ you understand and ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଟିକେ କରିବେ, ନିଜର ମତ ମଧ୍ୟ ଦେବେ। 100% କେହି ନୁହନ୍ତି, ମୁଁ ବି ନୁହେଁ। ତେଣୁକରି ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ବା ମୁଁ କିଛି ଭୁଲ କହୁଛି, ତାକୁ ବି ଜଣାଇବେ ଆଉ ଲାଇକ୍ଟେ ନିଶ୍ଚୟ ଦେବେ। ଆଉ ସବସ୍କ୍ରିପସନ୍ ମଧ୍ୟ କରିବାକୁ ମୁଁ ଅନୁରୋଧ କରିବି। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ଡି ଦୀପକକୁ। ଆଉ ଏ ଘଣ୍ଟି ଗୋଟେ ଅଛି, ଘଣ୍ଟିଟାକୁ ଟିକେ ଦବାଇ ଦେବେ। ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ। ଧନ୍ୟବାଦ, ନମସ୍କାର।